ସମସ୍ତ ଇଷ୍ଟପ୍ରାଣ ଗୁରୁ ଭାଇ ଓ ମା ମାନଙ୍କୁ ମୋର ଆନ୍ତରିକ ଜୟ ଗୁରୁ। ଆଜିର ଟପିକ୍ ହେଉଛି ଶିଶୁର ଅକାଳ ମୃତ୍ୟୁ ପାଇଁ ଦାୟୀ କିଏ? ଏକ ସଦ୍ୟ ସନ୍ତାନ ହର ମା ଆସିଛନ୍ତି ପରମ ଦରଦୀ ଚରଣଙ୍କ ପ୍ରାନ୍ତକୁ। ଶୋକ ବିଦୁରିତ ଜନନୀ ନୟନରୁ ଝରି ଝରି ଯାଉଛି ଲୋତକ ଧାରା। କୋ ଭରା କଣ୍ଠରେ ଦରଦୀଙ୍କୁ କରି ଚାଲିଛନ୍ତି ପ୍ରଶ୍ନ ପରେ ପ୍ରଶ୍ନ। ଠାକୁର, ମୁଁ ଆପଣଙ୍କ ନିକଟରେ କି ଦୋଷ କରିଥିଲି? ଆପଣ କେମିତି ଏତେ ନିଷ୍ଠୁର ହୋଇପାରିଲେ? ମୋ ଛୁଆର ମୃତ୍ୟୁ ପାଇଁ ଦାୟୀ କିଏ? ଭାବ ଗମ୍ଭୀର ପରିବେଶ ଓ ସେ ନିଜେ ମଧ୍ୟ। କିଛି ସମୟ ପରେ ଠାକୁର ନୀରବ ଦ୍ରଷ୍ଟାରେ କହୁଛନ୍ତି, ତୋ ଛୁଆର ମୃତ୍ୟୁ ପାଇଁ ଦାୟୀ ତୁ ନିଜେ। ହଁ, ତୋ ଛୁଆର ମୃତ୍ୟୁ ପାଇଁ ତୁ ଦାୟୀ ନିଜେ। ହତବାକ ମା ଓ ପରିବେଷ୍ଟିତ ଭକ୍ତମଣ୍ଡଳୀ। ରୁଦ୍ଧ ସ୍ୱରରେ ମା ଜଣକ କହିଲେ, ଠାକୁର, ମୋ ମା ହୋଇ କିପରି ମୋ ଛୁଆକୁ ମାରିଲି? ସେ ଠାକୁର କହିଲେ, ଶୁଣ, 12 ବର୍ଷର ଆଗରୁ ଦିନେ ଗୋଟେ ଥଳି ଦେଇ ବଜାର କରିବାକୁ ପଠାଇଥିଲୁ ତୋର ସ୍ୱାମୀକୁ, ମନେ ଅଛି ତ? ସେତେବେଳେ କହିଥିଲୁ ବଜାରରୁ ଆସିଲେ ରୋଷେଇ ହେବ, ଶୀଘ୍ର ଶୀଘ୍ର ଆସିବ। ଥଳିଟି ନେଇ ଭାଇଟି ବଜାର ଯାଉଁ ଯାଉଁ ପଥ ମଧ୍ୟରେ ଗୋଟେ ସ୍ଥାନରେ କୀର୍ତ୍ତନ ଶୁଣୁ ଶୁଣୁ ବଜାର କଥା ଭୁଲିଗଲେ। କୀର୍ତ୍ତନ ଯେତେବେଳେ ଭାଙ୍ଗିଗଲା ସେତେବେଳେ ବଜାର କଥା ମନେ ପଡ଼ିଲା, କିନ୍ତୁ ସେତେବେଳକୁ ବଜାର ବନ୍ଦ ହୋଇଯାଇଥିବାରୁ ହାତରେ ଖାଲି ଥଳି ଧରି ସେ ଭାଇଟି ଘରକୁ ଫେରିଲେ। ତା ଦେଖି ତୁମେ କ'ଣ କହିଥିଲ ମନେ ପଡ଼େ? କହିଥିଲ ନା ଆଜି ମରଣ ଖାଇବାକୁ ହେବ, ଆଜି ମରଣ ଖାଇବାକୁ ହେବ। ବଜାର ନ ହୋଇଥିବାରୁ ଦୁଇ ଜଣଙ୍କ ମଧ୍ୟରେ ଭୀଷଣ କଳହ ହୋଇଥିଲା। ଦୁଇ ଜଣ ରାଗ କରି ଦୁଇ ଜାଗାରେ ଶୋଇଥିଲ। ମନେ ପଡ଼ୁଛି ତ ସେ କଥା? ଉଭୟଙ୍କ ମନରେ ସଞ୍ଚୟ ହୋଇଥିଲା, ଦୁଃଖ ହୋଇଥିଲା। ଏମିତି ସଂସାର ଠାରୁ ମରିଯିବା ହିଁ ଭଲ। ରାତ୍ରି ଅଧିକ ହେବାରୁ ସ୍ୱାମୀର ରାଗ କମାଇବାକୁ ଯାଇ ଦୁଇ ଜଣଙ୍କର ମିଳନ ହୋଇଥିଲା। ଏହି ମିଳନର ମନୋଭାବ ଅନୁଯାୟୀ ସ୍ୱଳ୍ପ ଆତ୍ମାଟି ଓହ୍ଲାଇ ଆସିଥିଲା ତୁମ ଗର୍ଭକୁ। ତେଣୁ ଆଜି ଅକାଳ ମୃତ୍ୟୁ ହୋଇଛି ତୋ ଛୁଆର। ଶ୍ରୀ ଠାକୁର କହୁଛନ୍ତି, ସ୍ତ୍ରୀର ବିରାଗ କମାତେ ଗିଏ କାମାସକ୍ତ হবে না, শিশু হলে ক্ষীণ হবে, তুমিও ভালো থাকবে না। স্ত্রীর বিরাগ কমাতে গিয়ে কামাসক্ত হবে না, শিশু হলে ক্ষীণ হবে, তুমিও ভালো থাকবে ନା। ସଂସାରରେ ସେ ଖୁସିରେ ରହିବାକୁ ହେଲେ ଧୈର୍ଯ୍ୟଚ୍ୟୁତ ହେଲେ ଚଳିବନି ମା। କଥାରେ ଅଛି, ଯେ ସହେ ସେ ରହେ। ଅର୍ଥାତ୍ ନାରୀର ଚଳନ, ଚରିତ୍ର, ବ୍ୟବହାର, ବୁଦ୍ଧିର ପ୍ରଖରତା ଖଟାଇ ସଂସାରକୁ ନିୟନ୍ତ୍ରିତ କରିବାକୁ ହୁଏ। ସେ ଠାକୁରଙ୍କୁ କେବଳ ସୁନ୍ଦର ସଜାଇ ସତ୍ସଙ୍ଗ କରି ଯଦି ତାଙ୍କ ପ୍ରଦତ୍ତ ପଥକୁ ଭୁଲି ଯାଉ, ତାହେଲେ କିଛି ବି ମୋର ହୋଇନାହିଁ। ଏ ଜଗତ ମାର ଗର୍ଭରୁ ଜନ୍ମ ନିଏ। ସେଇ ମାର ସେବା ସାହଚର୍ଯ୍ୟରେ ତିଷ୍ଠି ରହିଛି। ତେଣୁ ମା ହିଁ ଶିଶୁ ନିକଟରେ ଆଦ୍ୟ ଗୁରୁ। ଶାସ୍ତ୍ରରେ ଅଛି, ଯଦ୍ ଗର୍ଭେ ଜାୟତେ ଲୋକ ଯସ୍ୟ ସ୍ନେହେନ ଜୀବତି ସା ସାକ୍ଷାତ ଈଶ୍ୱରୀ ମାତା, ନାସ୍ତି ମାତୃ ସମଗୁରୁ। ଜୟ ଗୁରୁ।